ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରୁଛି, ସିଧାସଳଖ ନେଇ ଯାଉଛୁ ଏହି ସାମ୍ବାଦିକ ସମ୍ମିଳନୀକୁ। କଲେଜ ଅଛି, ଇଞ୍ଜିନିୟରିଂ କଲେଜ ଅଛି, ବୈଷୟିକ ଶିକ୍ଷାନୁଷ୍ଠାନ ଅଛି, କାହା ନାଁ ମୁଁ ନେବିନି। ସେମାନେ ବି ବହୁତ ଡିଲିଟ୍, PhD, ସରସ୍ୱତୀ, ବିଦ୍ୟାଭାରତୀ ଏମିତି ଗୁଡ଼େ ଉପାଧି ବାଣ୍ଟୁଛନ୍ତି। ଦିଲ୍ଲୀରୁ ଡାକୁଛନ୍ତି ମୁଖ୍ୟମନ୍ତ୍ରୀମାନଙ୍କୁ, ଶିଲା ଦୀକ୍ଷିତଙ୍କୁ ଡାକି ବାଣ୍ଟିଥିଲେ, ଅନେକ ଗୁଡ଼ିଏ ରାଜନେତା ରାଷ୍ଟ୍ରପତିଙ୍କୁ ଡାକି ବାଣ୍ଟିଲେ, କୌଣସି ଶିକ୍ଷାନୁଷ୍ଠାନର ମୁଁ ନାଁ ନେବିନି। ସେମିତି ମହାରାଷ୍ଟ୍ରର ପୁନେ ସହରରେ ମଧ୍ୟ ଏଇଭଳି ଗୋଟେ ଶିକ୍ଷାନୁଷ୍ଠାନ ଅଛି, ତା'ର ମାଲିକାନା କାହା ପାଖରେ ଅଛି ଆପଣମାନେ ଟିକେ ଅନୁସନ୍ଧାନ କରନ୍ତୁ, ସେ ଭଦ୍ରବ୍ୟକ୍ତି କିଏ। ତାଙ୍କଠୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପୁରସ୍କାରଟେ ଯୋଗାଡ଼ କଲେ, ଆଇଡ଼ିଆଲ ଚିଫ୍ ମିନିଷ୍ଟର। ତାଙ୍କର ଆଇଡ଼ିଆଲିଜିମ୍ କ'ଣ ତାକୁ ବୈଜୟନ୍ତ ବାବୁ କହିଲେ, ପ୍ରଫୁଲ୍ଲ ଘଡ଼େଇ କହିଲେ, କାଲି ଜୟରାମ ପାଙ୍ଗି ପୂର୍ବତନ ମନ୍ତ୍ରୀ କହିଛନ୍ତି, ନବୀନ ନନ୍ଦ କହିଥିଲେ, ତାଙ୍କରି ଦଳର ନେତାମାନେ। ଆମେ ସେଇଟା କହୁଥିଲୁ, ଆପଣମାନେ ତାକୁ ବିଶ୍ୱାସ କରୁନଥିଲେ। ଧର୍ମେନ୍ଦ୍ର ବାବୁ 3 ବର୍ଷ ତଳେ ଯେତେବେଳେ କହିଲେ କି ଏ ଦଳରେ ଗୋଟେ ରାଜନୈତିକ ନେତୃତ୍ୱ ନାହିଁ, ଜଣେ ଦକ୍ଷିଣୀ ପ୍ରଶାସକ ଚଲାଉଛନ୍ତି, ଆପଣମାନେ ତାକୁ ଟିକେ ଏତେ ଗୁରୁତ୍ୱ ଦେଉନଥିଲେ। ଯେତେବେଳେ ତାଙ୍କ ଦଳର ଲୋକମାନେ ବାହାରିକରି କହିଲେ, ଆପଣ ଟିକେ ଟିକେ ଏବେ ଗୁରୁତ୍ୱ ଦେଲେଣି। ବନ୍ଧୁଗଣ, ମୁଁ ଆଜି ଏ ମାନ୍ୟବର ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀମାନଙ୍କ ତରଫରୁ ଏବଂ ମୋ ଦଳ ତରଫରୁ ପ୍ରଶ୍ନ କରିବାକୁ ଚାହୁଁଛି। ଆପଣ ଏ ପୁରସ୍କାର ଯୋଗାଡ଼ କରିବାରେ କେତେ ସିଧହସ୍ତ ଆମେ ଜାଣିସାରିଲୁଣି, ଆପଣ ଆଣନ୍ତୁ ସେ ପୁରସ୍କାର, ଡ୍ରଇଂ ରୁମ୍ରେ ରଖନ୍ତୁ, ସାମ୍ବାଦିକମାନଙ୍କୁ ଡାକି ସମ୍ମିଳନୀ କରି ଫଟୋ ଉଠାନ୍ତୁ, ବାଣ୍ଟନ୍ତୁ, କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, କାରଣ ତାଙ୍କର ମନୋବଳ ଭାଙ୍ଗିଗଲାଣି ବିଜେପିର ଉତ୍ଥାନରେ। ତାଙ୍କୁ ବୁଝାନ୍ତୁ, ଆଶ୍ୱାସନା ଦିଅନ୍ତୁ ଯେ ନାହିଁ, ମୁଁ ଠିକ୍ ଅଛି, ମୋତେ ଅନ୍ୟମାନେ ପୁରସ୍କୃତ କରୁଛନ୍ତି, ଆମେ ସ୍ୱାଗତ କରିବୁ। କାରଣ ସ୍କୁଲ ବେଳେ ବି ଆମେ ଯଦି ଗୋଟେ ଡିବେଟ୍ କମ୍ପିଟିସନରେ ପୁରସ୍କାରଟେ ପାଇଯାଉଥିଲୁ ଭାରି ଖୁସି ହେଉଥିଲୁ, ଆଉ ସେ ଯେଉଁ ଚମ୍ପିଅନ୍ କପ୍ ବୋଲି ଗୋଟେ ମିଳେ ତାକୁ ଆଣିକରି ଡ୍ରଇଂ ରୁମ୍ରେ ରଖି ବାପାକୁ, ମାଆଙ୍କୁ, ଭାଇ ଭଉଣୀଙ୍କୁ ଦେଖାଉଥିଲୁ ଯେ ମୁଁ କପ୍ ପାଇଛି। ତମେ ସେମିତି କର, ଆମେ ଭାରି ଖୁସି ହେଉ। କିନ୍ତୁ ଆଉ ଏ ଓଡ଼ିଶାବାସୀଙ୍କର ସ୍ୱାଭିମାନ ସହିତ ବେଶୀ ଦିନ ଖେଳନି, ଅତି ସର୍ବତ୍ର ଗରହିତମ ବହୁତ ହେଇଗଲାଣି। ଆପଣ କହିଲେ ଆମେ ଏଠି ଶିଳ୍ପ ବାତାବରଣ ସୃଷ୍ଟି କରିବୁ, ଡାକିଲ ସମସ୍ତଙ୍କୁ, ଅନେକ ଶିଳ୍ପଦ୍ୟୋଗୀ ଆସିଲେ, ସେକ୍ରେଟେରିଏଟ୍ରେ ଆପଣଙ୍କ ଅଫିସର ଆଉ ସେ ଶିଳ୍ପଦ୍ୟୋଗୀମାନେ ବସି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସବୁ ଦସ୍ତଖତ କଲେ। ପୋସ୍କୋ ଆସିଲା, ବେଦାନ୍ତ ଆସିଲା, ମିତ୍ତଲ ଆସିଲା, ରୁଇଆ ଆସିଲା, ଜିନ୍ଦଲ।